ନିମ କାଠରେ ବିଶ୍ୱ ନିୟନ୍ତାଙ୍କ କଥା, ଲୀଳା କ୍ଷେତ୍ରର ଅପୂର୍ବ ଅନୁଭୂତିର କଥା, ବ୍ରହ୍ମ, ଦାରୁ ଓ ଶ୍ରୀଜୀଉଙ୍କ କଥା, ଜଗନ୍ନାଥଙ୍କ ଲୀଳା ସମ୍ପର୍କରେ ପ୍ରଥମେ ଶୁଣିଲେ ଆଉ ଆଙ୍କିଲେ, ଚିତ୍ରକରଙ୍କ ମନରେ ସୃଷ୍ଟି ଭାବର ଏ ପ୍ରତିଫଳନ। ନିମକାଠରେ 41 କଳାକୃତି, 22 ଜଣ ଚିତ୍ରଶିଳ୍ପୀଙ୍କ ଘଣ୍ଟା ଘଣ୍ଟାର ପରିଶ୍ରମ। ଏଥର ପାତାଳି ଶ୍ରୀକ୍ଷେତ୍ର ଓ କାଙ୍କଣ ଶିଖରୀର ସେ ଆଲୌକିକ ଅନୁଭୂତିକୁ ନିମକାଠରେ ଉତାରିବାକୁ ପ୍ରୟାସ କରିଛନ୍ତି ଶିଳ୍ପୀମାନେ। ଦୀର୍ଘ 5 ବର୍ଷ ଧରି ଚାଲିଥିଲା ପ୍ରୟାସ, ଯାହାକୁ ଜୟଦେବ ଭବନରେ ଏକ ଆଧ୍ୟାତ୍ମିକ ଚିତ୍ରକଳା ପ୍ରଦର୍ଶନୀର ରୂପ ଦିଆଯାଇଥିଲା, ଯାହାର ନାଁ ରଖାଯାଇଛି ବ୍ରହ୍ମଗୋପ୍ୟ। ଏହାର ଥିମ୍ ହେଉଛି ଜଗନ୍ନାଥ ସଂସ୍କୃତି, ଆଉ କେମିତି ଜଗନ୍ନାଥ ସଂସ୍କୃତି ଏତେ ବର୍ଷ ହେଲା, ଏତେ ପ୍ରାଚୀନ ସଂସ୍କୃତି, ସେଟା କେମିତି ଚାଲି ଆସିଛି, ଏବଂ ପ୍ରତ୍ୟେକ ଓଡ଼ିଆଙ୍କୁ ସେହି ସଂସ୍କୃତି ବିଷୟରେ ଟିକେ ଜଣାଇବା ପାଇଁ ଏଇ ଆର୍ଟିଷ୍ଟମାନେ ଆଜି ମିଶିକି ଏଇ ଆର୍ଟ କରିଛନ୍ତି। ନିମ୍ବ କାଠକୁ ସେମାନେ ତାକୁ ସ୍ଲାଇସ୍ କରିକି ତାରି ଉପରେ ସେମାନେ ଆର୍ଟ କରିଛନ୍ତି। ଯେହେତୁ ନିମ୍ବ କାଠରେ ଆମ ଠାକୁର ତିଆରି, ସେଥିପାଇଁ ସେମାନେ ନିମ୍ବ କାଠକୁ ସିମ୍ବଲିକାଲି ୟୁଜ୍ କରିଛନ୍ତି ଠାକୁରଙ୍କୁ, ଠାକୁରଙ୍କର ଷ୍ଟୋରୀଟାକୁ ସେଇ ବାଟେ କହିବା ପାଇଁ, ଆର୍ଟରେ କହିବା ପାଇଁ। ବହୁତ ସୁନ୍ଦର ପ୍ରଦର୍ଶନୀ ଏଠି ଆଜି ଆୟୋଜିତ ହୋଇଛି। ଏ 2 ଶିଳ୍ପୀ ଶିବିରର ଏଇ ଚିତ୍ରକଳାକୁ ନେଇ ହୋଇଛି। ମୋର ସୌଭାଗ୍ୟ ଯେ 2 ଯାକ ଶିଳ୍ପୀ ଶିବିରରେ ମୁଁ ତାଙ୍କ ସହିତ ଥିଲି, ଆଉ ବହୁତ ସୁନ୍ଦର କନସେପ୍ଟ ନେଇ ହୋଇଛି। ଗୋଟିଏ ନୀଳମାଧବଙ୍କ ପୀଠରେ, ଆଉ ଗୋଟିଏ ହେଉଛି ପାତାଳି ଶ୍ରୀକ୍ଷେତ୍ର ପୀଠରେ। 2 ଯାକ ଜଗନ୍ନାଥଙ୍କ ଇତିହାସ, ସଂସ୍କୃତି, ଐତିହ୍ୟ ସହିତ ବହୁତ ଘନିଷ୍ଠ ଭାବେ ଜଡ଼ିତ। ତ ଇଏ ଚିତ୍ରଟି ମୋତେ ଲାଗିଥିଲା 10 କରିବା ପାଇଁ। ତ ଏଇଟା ଆମେ ସେ ପାତାଳି ଶ୍ରୀକ୍ଷେତ୍ରକୁ ଯାଇକି କରିବା ପାଇଁ କି ସମ୍ଭବ ହେଲାନି। ଆମେ ଏପଟ ସାଇଡ଼୍ରେ ଆଗରୁ ଥିମ୍ଟା ବୁଝିକି, ଏଇଟା ଯେଉଁ 144 ବର୍ଷ ପୋତିଲା ପରେ ଯେଉଁ ଜଗନ୍ନାଥଙ୍କର ଆଉ କିଛି ଅବୟବ ନଥିବ, ଯେହେତୁ ଲିମ୍ବକାଠରେ ହେଇଛି, ତେଣୁ ତା ଭିତରେ ଯେଉଁ ବ୍ରହ୍ମଟା ଥାଏ ସେ ବ୍ରହ୍ମ ବାହାର କରିକି ଆଣୁଛନ୍ତି। ହଁ, ଏଇଠି ସେ ବ୍ରହ୍ମ ସେ ଗୁମ୍ଫା ଭିତରୁ ବାହାର କରିକି ଆଣୁଛନ୍ତି। ଅନେକ ସମୟରେ ଶ୍ରୀଜୀଉଙ୍କୁ ପାତାଳି କରିବା ପାଇଁ ପଡ଼ିଛି, ତେବେ ଏହା ପଛରେ ମହାପ୍ରଭୁଙ୍କ ଲୀଳା ରହିଥିଲା, ଯାହାକୁ ଚିତ୍ରଶିଳ୍ପୀମାନେ ନିଜେ ଗବେଷକଙ୍କଠୁ ଶୁଣିବା ପରେ ନିଜ ଅନୁଭୂତିକୁ ଚିତ୍ରକଳାର ରୂପ ଦେଇଛନ୍ତି। ଆମକୁ ଏ ବିଷୟରେ ଷ୍ଟୋରୀ ଏବଂ ବିଭିନ୍ନ ଜଗନ୍ନାଥଙ୍କ ଲୀଳା ବିଷୟରେ ବୁଝାଯାଇଛି। ତାପରେ ଆର୍ଟିଷ୍ଟ ବିଭିନ୍ନ ଥିମ୍ ଉପରେ ଏଇ ମାନେ ଲୀଳା ବିଷୟରେ ଶୁଣିଲା ପରେ ବିଭିନ୍ନ ଥିମ୍ ଉପରେ ଏହିସବୁ ଚିତ୍ରମାନେ ଅଙ୍କନ କରିଛନ୍ତି। ଜଗନ୍ନାଥଙ୍କର ବିଭିନ୍ନ ଲୀଳା କ୍ଷେତ୍ରକୁ ନେଇକି ଆମେ କିଛି ଆର୍ଟିଷ୍ଟ 5 ହେଲାଣି କାମ କରୁଛୁ। ଏହା ଭିତରୁ ଏଥରକ କରାଯାଇଛି ପାତାଳି ଶ୍ରୀକ୍ଷେତ୍ର କୋଠସମଲାଇରେ, ଏହା ପୂର୍ବରୁ କରାଯାଇଥିଲା କଙ୍କଣ ଶିଖରୀ ନଈରି ଗାଁ ମଝିରେ। ତେଣୁ ବର୍ତ୍ତମାନ ଏଇ 2 ଯାକର କାମ ଏଠାରେ ପ୍ରଦର୍ଶିତ ହେଉଛି। ଆମର ସୋନପୁରରେ ପାତାଳି ବ୍ରହ୍ମ ପାଇଁକା ଯାଇକିରି ଆମେ ଅନ୍ ଦ ସ୍ପଟ୍ ଉପରେ ଠାକୁରଙ୍କର ଯେଉଁ ପାତାଳି ହେଇଥିଲେ ଠାକୁରଙ୍କ ସେଇ ଜାଗା ଉପରେ ଆମେ ବସିକି ପେଣ୍ଟିଂ କରୁଛୁ। ଏଇ ଚିତ୍ରରେ ଯେଉଁଠି ଠାକୁର ଅଛନ୍ତି ସେଇଠି ମୁଁ ଚାହେଁ ଶ୍ରୀକ୍ଷେତ୍ର, ସେଇଠି ବଡ଼ଦାଣ୍ଡ, ସେଇଠି ସିଂହଦ୍ୱାର, ସବୁ ମୋ ପେଣ୍ଟିଂରେ ମୁଁ ସେଇ ରୂପ ଦେଇଛି। ମୁଁ ତ ସେମାନଙ୍କୁ ଆଜି କହିଲି ଯେ ସେମାନେ ହେଉଛନ୍ତି ଜଗନ୍ନାଥଙ୍କର ତ ଅଧିକୃତ ସେବକ ବହୁତ ଅଛନ୍ତି, କିନ୍ତୁ ସେମାନେ ବି ଜଗନ୍ନାଥଙ୍କର ଅନଧିକୃତ ସେବକ। ସେଇ ଭୂମିକାଟା ଜଗନ୍ନାଥ ହିଁ ସେମାନଙ୍କୁ ଦେଇଛନ୍ତି, ଏବଂ ସେଇଟାକୁ ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ସେମାନେ ତାକୁ ନିର୍ବାହ କରୁଛନ୍ତି। 27 March 2023 ଯାଏଁ ଆପଣମାନେ ଏ ପ୍ରଦର୍ଶନୀ ବୁଲିପାରିବେ, 10:00 to 6:00 ପର୍ଯ୍ୟନ୍ତ ଏହା ଦର୍ଶକଙ୍କ ପାଇଁ ଖୋଲା ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ କମଳାକାନ୍ତ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।